ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତା ତିନିରେ ସୃଷ୍ଟି ହୋଇପାରି ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଓଡ଼ିଶା ତିନି ରଥରେ ଲାଗିଲା କଳସ ଓ ଉଲଟ ଶୁଆ ଶେଷ ପର୍ଯ୍ୟାୟରେ ଲାଗିପଡ଼ିଛନ୍ତି ଚିତ୍ରକର ରୂପକାର ଓ ଦର୍ଜିସେବକ ରାଜ୍ୟରେ ଚିନ୍ତା ବଢ଼ାଇଲାଣି କରୋନା ଚବିଶ ଘଣ୍ଟାରେ ବାହାରିଲେ ଅଣସ୍ତରୀ ପଜିଟିଭ୍ ଓଡ଼ିଶାସ୍ଥିତ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍କୁ ଟାଟା ଗ୍ରୁପ୍ସ କମ୍ପାନୀକୁ ହସ୍ତାନ୍ତର ପ୍ରକ୍ରିୟା ଆସନ୍ତା ଜୁଲାଇ ମଧ୍ୟ ଶେଷ ସୁଦ୍ଧା ହେବାର ସମ୍ଭାବନା ରହିଛି ରହସ୍ୟ ଘେରରେ ରାଇମୋହନଙ୍କ ଆତ୍ମହତ୍ୟା ଘଟଣା କାହିଁକି ସପ୍ତାହ ତଳେ ପରିବାର ଲୋକଙ୍କ ସହ ରାଇମୋହନ ଥାନା ଆସିଥିଲେ ଚାଲିଛି ତନାଗନା ଆଜି ଆସିବ ପୋଷ୍ଟମର୍ଟମ୍ ରିପୋର୍ଟ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପାଇଁ ଜଣେଇଲେ ଶୁଭେଚ୍ଛା ଚୀନ୍ରେ ଚମକିଲେ ଓଡ଼ିଶୀ ଭରତନାଟ୍ୟମ୍ ବିର୍ଜୁ ମହାରାଜ ଓ ଉଦୟଶଙ୍କରଙ୍କ ଶିଷ୍ୟ ବଢ଼ାଇଲେ ଶାସ୍ତ୍ରୀୟ ନୃତ୍ୟର ଲୋକପ୍ରିୟତା ମହାରାଷ୍ଟ୍ର ରାଜନୈତିକ ସଙ୍କଟ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ମୁହାଁମୁହିଁ ହେବେ ସାଲଭେ ଓ ସିଙ୍ଗଭି ଜର୍ମାନୀ ଗ୍ରସ୍ତରେ ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ବୁଝାମଣା ନେଇ କଲେ ଆଲୋଚନା ଅଗ୍ନିପଥ ଯୋଜନାରେ ତିନି ହଜାର ପଦ ପାଇଁ ହେଲାଣି ଛପନ ହଜାର ନଅଶହ ଷାଠିଏ ଆବେଦନ ଜୁଲାଇ ପାଞ୍ଚରେ ବନ୍ଦ ହେବ ପଞ୍ଜିକରଣ କେନ୍ଦ୍ରମନ୍ତ୍ରୀଙ୍କ ସହ ମିଶି ଗେହଲଟଙ୍କ ସରକାର ପତନ କରିବାକୁ ଚାହୁଁଛନ୍ତି ସଚିନ ପାଇଲଟ କହିଲେ ରାଜସ୍ଥାନ ମନ୍ତ୍ରୀ ମହାରାଷ୍ଟ୍ରରେ କରୋନା ଭାଇରସ୍ ଦିନକରେ ପାଞ୍ଚ ମୃତ ଛଅ ହଜାର ଚାରିଶହ ତେୟାନବେ ଲୋକ ନୂଆ ସଂକ୍ରମିତ ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ ଗତ ଚବିଶ ଘଣ୍ଟା ମଧ୍ୟରେ ସତର ହଜାର ତେସ୍ତରି ନୂଆ ଆକ୍ରାନ୍ତ ଚିହ୍ନଟ ଏକୋଇଶ ମୃତ ପକ୍ଷୀ ତୀର୍ଥ ଚଢ଼େଇଙ୍କ ସୁରକ୍ଷା ପାଇଁ ଜୟପୁରରେ ଛଅ ମହଲା କୋଠା ନିର୍ମିତ ରାଜସ୍ଥାନ ସେୟାର ବଜାରରେ ଉତ୍ସାହ ସାତଶହ ପଏଣ୍ଟ ବୃଦ୍ଧି ସହ ଖୋଲିଲା ସେନ୍ସେକ୍ସ ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍ ପ୍ରଥମଥର ପାଇଁ ଦେଶରୁ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଇରାନ୍ର ଗଣମାଧ୍ୟମରେ ଏକ ରିପୋର୍ଟ ଅନୁସାରେ ଇରାନ୍ ଏକ ଶକ୍ତିଶାଳୀ ରକେଟ୍ ଉତ୍କ୍ଷେପଣ କରିଛି ଘଣ୍ଟା ପ୍ରତି ଦୁଇଶହରୁ ଅଧିକ ସ୍ପିଡ଼୍ରେ ବଲ୍ ପକାଇଲେ ଭୁବନେଶ୍ୱର କୁମାର ଭାଙ୍ଗିଲେ ଶହେ ବାକ୍ତଙ୍କର ବିଶ୍ୱ ରେକର୍ଡ଼ ଟି ଟ୍ୱେଣ୍ଟି ବର୍ଷା ବାଧିତ ମ୍ୟାଚ୍ରେ ଚମକିଲେ ହୁଡା ଓ ପାଣ୍ଡ୍ୟା ଆୟାରଲ୍ୟାଣ୍ଡ ବିପକ୍ଷରେ ଭାରତ ସାତ ୱିକେଟ୍ରେ ବିଜୟୀ ଶେଷରେ ଆଜିର ଅନୁଚିନ୍ତା ଓ ଆପଣଙ୍କ ମତାମତ ପୁରା ଦେଶ ଓ ଓଡ଼ିଶାରେ କରୋନା ବଢ଼ୁଥିବା ସମୟରେ ଏବର୍ଷ ପୁରୀ ରଥଯାତ୍ରା ଭକ୍ତଙ୍କ ଗହଳରେ ହେବା ଠିକ୍ ନା ଭୁଲ ଆପଣଙ୍କର ମତାମତ ଲେଖନ୍ତୁ ଏମିତି ଓଡ଼ିଆ ନ୍ୟୁଜ୍ ଶୁଣିବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ରଖୁଛି ନମସ୍କାର